ଘୋଡ଼ା କ'ଣ ଟେ ଦେଖି ହେଟା କ'ଣ ଆଣିବ ଏଟା ଇଆଡ଼େ ଆଣେ ଇଆଡ଼େ ଆଣେ ଆଗ ଟେ ଲିଙ୍କୁ ଆଉ ଖୁଡ଼ି ଭାତ ଖାଉଛନ୍ତି ଅଣ୍ଡା ଆମ୍ପ୍ଲେଟ୍ ଚୁନା ମାଛ ପଖାଳ ଭାତ ନୁଙ୍ଗୁଡ଼ି ନୁଙ୍ଗୁଡ଼ି କଢ଼ା କଢ଼ା ଛତୁ ତାକୁ ଟିକେ ଫ୍ରାଏ କରୁଛି କାହିଁକିନା ସାର ଖାଇବି ତାପରେ ଆଳୁ ଚୋଖା କରିବି ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତ ବହୁତ ଭଲରେ ଅଛି ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏମିତି ସବୁବେଳେ ଭଲରେ ରୁହନ୍ତୁ ହସା ଖୁସିରେ ରୁହନ୍ତୁ ସୋ ଆଜି ତ ଘରେ ଅଛି ଦେଖିପାରିଥିବେ ପୁରୁଣା ଘର ଅଛି ନୂଆ ଘରକୁ ଯାଇନୁ ନୂଆ ଘର ତ ଆସିଲୁ ଗାଧେଇ ପାଧେଇକି ରେଡ଼ି ହେଇକି ନୂଆ ଘରୁ ଆସିଲୁ ଏବେ ବର୍ତ୍ତମାନ ପୁରୁଣା ଘରେ ଅଛୁ ଯେଉଁଟାକି କାହ୍ନା ବାବା ଆମର ମସ୍ତି କରୁଛି କେମିତି ଆପଣମାନଙ୍କୁ ମୁଁ ବତେଇଦେବି ଭିଡ଼ିଓ ମାଧ୍ୟମରେ କାହ୍ନା ବାବାର ଫୁଲ୍ ମସ୍ତି କେମିତି କ'ଣ କରୁଛି ଆଇସ୍କ୍ରିମ୍ ଦାଦା ଆଣିକି ସକାଳୁ ଦେଲେ ତ କେମିତି କ'ଣ କରୁଛି କ'ଣ ନାହିଁ ତ ଚାଲନ୍ତୁ ଆଜିର ନ୍ୟୁ ଅପଡ଼େଟ୍କୁ ଷ୍ଟାର୍ଟ କରିଦେବା ଷ୍ଟାର୍ଟ କରିବା ପୂର୍ବରୁ କହୁଛି ଯେ ଆପଣମାନଙ୍କୁ ଯଦି ବି ଭିଡ଼ିଓ ଭଲ ଲାଗୁଛି ତାହେଲେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ ସ୍କିପ୍ ମାରିଦିଅନ୍ତୁ ସୋ ମୁଁ ଆପଣମାନଙ୍କୁ ବାଧ୍ୟ କରୁନି କି ରିକ୍ୱେଷ୍ଟ କରୁନି ମୋ ଭିଡ଼ିଓ ଦେଖନ୍ତୁ ବୋଲି ତ ଚାଲନ୍ତୁ ଭିଡ଼ିଓଟିକୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ସେଇଟା କ'ଣ ଟେ ଦେଖି ହେଟା କ'ଣ ଆଣିବ ଏଟା ଇଆଡ଼େ ଆଣେ ଇଆଡ଼େ ଆଣେ ଆଗ ହେଟା କ'ଣ ହେଟା କ'ଣ ତୁ ହେଟା କ'ଣଟା କହୁନୁ ହେଲୋ ବାପା ମା ତୋ ବାପା ପାଖକୁ ଟିକେ ନେଇକି ଯିବୁ କଜା ଆଣିଛନ୍ତି ଦେବେନି ହେଟା କ'ଣଟା ଆଣିଛ ନା ଖାଇବେ ଏଟା ଖାଇବନି ସିଏ ପୁଣି ତୁ ଆଇସ୍କ୍ରିମ ପାଇଁ କହିଥିଲୁ ତୋ ପୁଅ ଥଣ୍ଡା ହେଇଛି ହଉ ଖା ମ୍ୟାଡ଼ାମ ଆମର ତ ଛୁଟି ଆଣି ଖାଇଛନ୍ତି ଦୁଇ ମାସକ ପାଇଁ ଯଦି ସେଠି ତାଙ୍କ ଶାଶୁ ପଖାଳ ଭାତ ଖାଇବାକୁ ଦେଉନଥିଲେ ପିଲା ଛୁଆଙ୍କର ଥଣ୍ଡା ଫଣ୍ଡା ହେବା ବୋଲିକି ବଟ୍ ଏଠାଏ ମ୍ୟାଡ଼ାମ ଆମର ତିନି ଟାଇମ୍ ପଖାଳ ଭାତ ଭିଡ଼ୁଛନ୍ତି ଲଗାତାର ଧାନ ଧାନା ଧାନ ଧେଦ ଧାନା ଧାନ ତିନି ଟାଇମ୍ ଯାହାକି ପୋଖରୀରୁ ହଉ କି ନହେଲେ ନାଳିରୁ ହଉ ଦୁଇ ତିନିଟା ଚୁଙ୍ଗୁଡ଼ି ମାଛ ମାରି ଦେଉଛନ୍ତି ପୋଡ଼ି ଦେଉଛନ୍ତି ବାସ୍ ପଖାଳ ଭାତ ବାଡ଼େଇ ଦେଉଛନ୍ତି ଆଉ ନା ସେଠି ଯଦି ଭଜା ଆମ୍ଲେଟ୍ ଡାଲି ଫେରେ କାଇଁ ଭଲ ଲାଗୁଥିଲା ଏଠି ସାରୁ ଚକଟା ଚୁଙ୍ଗୁଡ଼ି ଭୋଜ ଭଜା ଘୁଗୁନି ପଖାଳ ଭାତ ଇଏ ହେଉଛି ମଜା ନା ଖାଇବାରେ ଏଠି ମିଳିନି ନା ଆଚ୍ଛା ହଉ ହଉ ଖାଇକି ମଣିଷ ହେଇଯା ଟିକେ ପତଳା ଅଛି ତ ଆଉ ଟିକେ ମୋଟା ହେଇଯା ଖାଇକି ମୁଁ ଖାଇବିନି ଆଜ୍ଞା ଆପଣ ଖାଆନ୍ତୁ ଆପଣ ଖାଆନ୍ତୁ ଇଏ କ'ଣ ଗୋଟେ ଦଶ ମିନିଟ୍ ହଉ ଆଚ୍ଛା ଆଚ୍ଛା ତ ସରିଗଲା ଏବେ ଲଞ୍ଚ ପାଇଁ ଚାଲନ୍ତୁ କ'ଣ ଟିକେ ପ୍ରିପାରେସନ୍ କରିବା ସକାଳ କିଛି ନାସ୍ତା ପାଇଁ ହେଇଥିଲା ଟମାଟୋ ଭାତ ଖାଇଲେ ସାର୍ ତ ଆମର ତ ପ୍ରୋଟିନ୍ ପିଇଲେ ଆଉ କ'ଣ ବରା କ'ଣ ଦୁଇଟା ଖାଇଲେ ବାସ କିଛି ଖାଇଲେନି ସୋ ଚିଣ୍ଟୁ ବୋଉ ସମସ୍ତେ ଆମର ନାସ୍ତାରେ ଟମାଟୋ ଭାତ ମୁଁ କରିଥିଲି ଖାଇଲେ ଏବେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଉଛି ଚାଲନ୍ତୁ ଦେଖିବା ଆଳୁ ନେଇଯାଇଛି ଧୋଇକି ପ୍ରେସର୍ରେ ସିଟି ଦେଇଦେବା ଆଳୁକୁ କାହିଁକିନା ସାର୍ କହିଲେ ଟିକେ ଚୋଖା ଖାଇବେ ବୋଲି ଆଳୁ ଚୋଖା ତା ସାଙ୍ଗକୁ ଛତୁ ଭଜା ବସେଇଦେଲି
मॉर्निंग रे टमाटो भात करथली तो कान्हा एबे खाइबो ताको कान्हा बाबा हमर टमाटो भात खाउचंती हां टिके आगो पानी पी दबो गुड बॉय खाओ डे लिंकु खुड़ी भात खाऊ अंडा आमलेट चूना मछ पखाल भात नुंगुड़ी नुंगुड़ी कौन सका पखाड़ खाई दौ नुंगुड़ी आ पखाड़ कौन खाऊ सका अनुनि आड़े तो लिंकु खुड़ी खाई सारे रोसे भी सरीगला कान्हा बाबा आम दुष्टामी पूरा दुष्टामी चल भात सरी चूली भात बस कान्हा बाबा दुष्टामी देख आलू तो सीझी पूरा गोटा गोटा फुटे कड़ा कड़ा फुटे फ्राई करती कहीं सार खाई आलू चोखा कर छतु भजा तरकारी अच्छी ये मुझे गोटे बैगन नहीं प्याज टमाटो अदा दी सरी रसुण दी तीन टाइम तरकारी करा हम प्याज भाजी गला मुझे बैगन पकई पिज बैगन गैस बंद कर तो चोखा मुलैली तेल टे पक बाहर को गोटा को फुटे सारे पोड़ला पोड़ला तो सार को खाया रेडी है जी सार बर्तमान खाऊछंदी डाल टिके देबी चल मुझे भात आलु नु आसीगला रणशंख देखिकी चलो ना गाड़ी कचु चो कौन मत रणशंख क्रॉस करिगलु वर्तमान देखिपर सला दिजा जहाँ कहले विणई कड़े गला विणई कौट रही ब्रिज बर्तमान पहुंची गल देखिपरिए लिंकु फुट धरिक बैक बस लिंकु फोटो सुट कर कैमरामैन इज द लिंकु भाई तो चलतु तो।
एते सुंदर अंशुपा बेला भूमि बुलिक केमती लागिला कौन आपण माने जणेबे निश्चित हम आमे इटी किस समय पई वीडियो की किछि रील्स बनि दो तापर घर को जीवरि केना संध्या आइ जीव पिले मन को छाडी के आछु त चलंतु। सो दिन जगार तो अपडेट मुझे जनईदी टी बहुत जहाँ भी हेल्ले रोसे बस आरंभ कर सका जहाँ भी अपडेट मुझे सब जनईदी आपको आज कहीं इच्छा है टी अंशुपा टी बुलाई। सो अंशुपा भितरक आम जाइनु जो ब्रिज उपर अच्छे देखिपर सुवर्णपुर ब्रिज उपर अच्छु। सो चिंटू लिंकु आउ सारे आना बाबा भी मैं सागे जन को छाड़ी आसचु कहीं छोट छुआ कार भी ना बैक्रे आस चार जन जाक पांच जन जाक। सो मुझे भावुँ आपको भिडटे बहुत भल लगे मुझे ये रखिदे पुणी का फ्रेश मर्णिंग फ्रेश ब्लग नहीं आसपी जो भिडटे आपको भल लगे तो प्लीज लाइक कमेंट सेयर करेंगे सब्सक्राइब करा के भूल एमती भलपाइ सब रोते आपण भलपाए आशीर्वाद आम सबकि। सो एम सब भलपाइ दि आपण मानकर भलपाइ आशीर्वाद रे सब तो रखु नमस्कार जय जगन्नाथ बाय बाय। अपना जब चैनल को नुआ अच्छा तो सब्सक्राइब कर दिंतु तो लाइक कमेंट शेयर कर दिंतु। धन्यवाद।